ମଞ୍ଜି ସବୁରା ହେଇଯାଇଛନ୍ତି। ଦେଖୁଛ ତ ହେ ହ୍ୟାଲୋ ଜୟ ଜଗନ୍ନାଥ ଭାଇ ଲୋକ। ତ ଆଜି ଆମ ଗାଁରେ ମାଛ ଧରା ହଉଛି। ତ ସକାଳୁ ସକାଳୁ 3ଟା ରାତିରେ ବର୍ତ୍ତମାନ ମାଛ ଧରାକୁ ଆସିଥିଲେ। ବର୍ତ୍ତମାନ 5ଟା ହେଲାଣି, ମାଛ ଧରା ପଡ଼ିନି। ଜାଲ ପଡ଼ିବ 6ଟା ଆସିକି ବର୍ତ୍ତମାନ। ତ ଏବେ ବର୍ତ୍ତମାନ ଆମ ଗାଁରେ ମାଛ ଧରା ହବ। ଆମ ଗାଁର ସବୁଠୁ ବଡ଼ ପୋଖରୀରେ ଆଜି ମାଛ ଧରା ହଉଛି। ତ ଚାଲନ୍ତୁ ଦେଖିବା ଆଜି ଆମ ଗାଁର ମାଛ କେତେ ବାହାରୁଛନ୍ତି। ଆରଥରକ ତ ମାଛ ଧରା ବେଳେ ମୁଁ ନଥିଲି ଗାଁରେ। ତ ମୁଁ ଶୁଣିବାକୁ ପାଇଥିଲି ଯେ 8-9 କୁଇଣ୍ଟାଲ କି ପରେ ତାର ମାନେ ମାଛ ବାହାରିଥିଲେ ଗୋଟେ ଥର ଜାଲରେ। ବହୁତ ବଡ଼ ବଡ଼, ଗୋଟା 2 କିଲୋ 3 କିଲୋ ଏମିତି ବାହାରିଥିଲେ। ତ ଏଇଥର ଚାଲନ୍ତୁ ଦେଖିବା କେତେ ବଡ଼ ବଡ଼ ମାଛ ବାହାରୁଛନ୍ତି, ଆଉ ମାନେ କେତେ ବଡ଼ ବଡ଼ ମାଛ ବାହାରୁଛନ୍ତି, ଆଉ ଏ ପୋଖରୀରେ କେତେ ଥର ଜାଲ ପଡ଼ୁଛି। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। ଏଇଟା ଆମ ଗାଁର ପୋଖରୀ, ଦେଖନ୍ତୁ କେତେ ବଡ଼ ପୋଖରୀ। ଆଉ ଏଇ ପୋଖରୀରେ ଆଜି ଆମର ଗାଁରେ ମାଛ ଧରା ହବ। ତ ଜାଲ ଭିଡ଼ିଆ ଷ୍ଟାର୍ଟ ହୋଇଗଲାଣି, ଦେଖିପାରୁଥିବେ ଦୂରରେ ସେଇଠି ଭିଡ଼ୁଛନ୍ତି ସେପଟେ। ଆଉ ଏପଟେ ଆମର ଦେଖନ୍ତୁ ତୁଠ ପାଖରେ ବି ଲୋକ ଭିଡ଼ୁଛନ୍ତି, ଯେଉଁଠି ଆମେ ଗାଧୋଉ ତୁଠରେ। ସେଇଠି ଲୋକ ବର୍ତ୍ତମାନ ଏପଟେ 4 ଜଣ ଦେଖନ୍ତୁ, ଏଇଠି ଗଛ ଏପଟେ ମୁଁ ଜୁମ୍ କରିଦେଉଛି ଟିକେ, ଦେଖନ୍ତୁ ଏଇଠି ଦେଖନ୍ତୁ ଏପଟେ 4-5 ଜଣ ଭିଡ଼ୁଛନ୍ତି। ଆଉ ସେଇପଟରେ ବି 4-5 ଜଣ ଭିଡ଼ୁଛନ୍ତି, ଦେଖନ୍ତୁ ଏଇ ଦୂରରେ। କ୍ୟାମେରା ଛୋଟ ଦିଶୁଥିବ ବୋଧେ। ହଁ ଦେଖନ୍ତୁ ସେଇ ଦେଖନ୍ତୁ, ଏଇ ଦେଖନ୍ତୁ 4-5 ଜଣ ଯେଉଁ ଭିଡ଼ୁଛନ୍ତି। ତ ଏପଟରେ ଜାଲ ପୁରା ବୁଲିକି ରାଉଣ୍ଡ ସେପଟକୁ ପଳେଇ ଆସିଲାଣି। ଏପଟରେ ସେତେବେଳୁ ଟିକିଏ ହେଲେ ବି ସେଇଠୁ ନା ଘୁଞ୍ଚୁନି ଜାଲ। ମାନେ କେଜାଣି କ'ଣ ମାନେ ଭିଡ଼ି ପାରୁନାହାନ୍ତି ନା ମଝିରେ କ'ଣ ଲାଗିଯାଇଛି ଜଣା ନାହିଁ। ତ ଦେଖନ୍ତୁ ମାନେ ସେଇଠି ମ୍ୟାକ୍ସିମମ୍ 10-15 ମିନିଟ୍ ଅଧଘଣ୍ଟା ହେଲା ଏଇଠି ଠିଆ ହେଇଛନ୍ତି ସେମାନେ। ତ ଭିଡ଼ିଓ ଟିକେ ସ୍କିପ୍ କରିଦେଲା ଆଗକୁ ମୁଁ। ଆଉ ଦେଖନ୍ତୁ ସେଇଠି ବି ତାଙ୍କେ ଏକା ଠିଆ ହେଇଛନ୍ତି, ଏଇଠି ତାଙ୍କେ ଜାଲ ବାନ୍ଧିଲେଣି ସେପଟେ, ମାନେ କୂଳ ଲଗେଇକି ଭିଡ଼ିଲେଣି। ଆଉ ଏପଟେ ଦେଖନ୍ତୁ ସେମାନେ ଟିକେ ଠିଆ ହେଇଛନ୍ତି। ଚାଲନ୍ତୁ ଜାଲ ଆଗକୁ ତାଙ୍କେ ଆଣିଲା ପରେ ବର୍ତ୍ତମାନ ଏ ଆଗରେ ଯେଉଁ ଫାଙ୍କା ଜାଗା ଅଛନ୍ତି ଦେଖିବେ, ଏଇଠି ଆମର ଜାଲ ଲାଗିବ। ଏଇଟା ହେଉଛି ଆମର ଫାଷ୍ଟ ରାଉଣ୍ଡ। ଆଉ ଏଇଥିରେ କେତିକି କ'ଣ ମାଛ ଲାଗୁଛନ୍ତି ଦେଖିବା ସେଇଟା, ଠିକ୍ ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ଜାଲ ଆମର ପାଖାପାଖି ପଳେଇ ଆସିଲାଣି। ପାଖାପାଖି ମାନେ ଏଥର ମାଛ ମାନେ ସବୁ କାନ୍ଥରୁ ଧରିବେ ସବୁ ଗାଞ୍ଜିଆ ନେଇକି। ଦେଖନ୍ତୁ ସେ ମଝିରେ ଲୋକଟା ଆମର ଟ୍ୟୁବ୍ ନେଇକି ବୁଲୁଛି, ଦେଖିପାରୁଥିବେ। ବର୍ତ୍ତମାନ କୂଳରେ ଜାଲ ଲାଗି ସାରିଛି। ଆଉ ଦେଖିବା ଏବେ ଲୋକମାନେ ଆସୁଛନ୍ତି ମାଛ ଧରିବା ପାଇଁ, କେତେ କ'ଣ ମାଛ ଧରିଲେଣି ସେଠି ଦେଖିବା। ଦେଖନ୍ତୁ ତାଙ୍କ ଭିଡ଼ୁଛନ୍ତି ବର୍ତ୍ତମାନ କାନ୍ଥକୁ, ଆଉ ଅଳ୍ପ କିଛି ଅଛି। ତ କେତେ କ'ଣ ମାଛ ଧରୁଛନ୍ତି ଦେଖିବା, ଚାଲନ୍ତୁ କେତେ ହେବ ମାଛ ବାହାରୁଛନ୍ତି ଦେଖିବା। ତ ଚାଲନ୍ତୁ, ଯେଉଁମାନେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଏଇଟା ହେଉଛି ଆମ ନୟାଗଡ଼ର ଡିଷ୍ଟ୍ରିକ୍ଟର ସୋନପୁର ପାଖ ଗାଁର ପୋଖରୀରେ ମାଛ ଧରା ହେଉଥିଲା, ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ମାଛ କେତେ କ'ଣ ବାହାରୁଛନ୍ତି ଦେଖିବା। ଦେଖନ୍ତୁ ଗୋଟେ ଲୋକଟେ ଜାଲ ଭିତରେ ଏଠି ପଶିକି ସେ ଜାଲ ଟେକୁଛି, କାରଣ ପଙ୍କରେ ଜାଲ ଲାଗିଯାଉଛି, ଜାଲ ଟେକୁଛି। ତ ଲୋକମାନେ ବର୍ତ୍ତମାନ ମାଛ ଧରିବାକୁ ଗଲେଣି। ତ ଦେଖନ୍ତୁ ବର୍ତ୍ତମାନ ଯାଉଛନ୍ତି ମାନେ ଜାଲ ଟେକି ଟେକି ମାଛ ଧରିବେ ସେଇଠୁ ନା। ଆଉ ଦେଖିପାରୁଥିବେ ବର୍ତ୍ତମାନ ସବୁ ଚାଲୁଛନ୍ତି ସେ ଲାଷ୍ଟକୁ ଗଲେ ବର୍ତ୍ତମାନ ମାଛ ଧରା ହବ। ଚାଲନ୍ତୁ ଦେଖିବା କେତେ କ'ଣ ମାଛ ଧରା ବାହାରୁଛନ୍ତି। ମୋତେ ଲାଗୁଛି ଟିକେ ତ ବେଶୀ ବାହାରିବେ, କିନ୍ତୁ ସାନ ସାନ ବାହାରିବେ ବୋଲି ଲାଗୁଛି, କାରଣ ଏଥିରେ ସେତେ ମାଛ କାହିଁ ଲାଗିନାହାନ୍ତି। ମୁଁ ଦେଖୁଥିଲି, ଦେଖନ୍ତୁ ଜାଲ ଟେକା ଆରମ୍ଭ ହୋଇଛି, ମାଛର କେମିତି ଡେଉଁଛନ୍ତି ଦେଖିପାରୁଥିବେ। ଦେଖନ୍ତୁ ମାଛ ଡେଉଁଥିଲେ ନୂଆ ସେ ଲୋକଟା ପାଖରେ। ବର୍ତ୍ତମାନ ହଁ ଏଇଠୁ ବର୍ତ୍ତମାନ ଜାଲ ଧରା ହେଉଛି। ଦେଖନ୍ତୁ ଜାଲ ଟେକା ଆରମ୍ଭ ହୋଇଗଲାଣି ବର୍ତ୍ତମାନ। ମଞ୍ଜି ସବୁରା ହେଇଯାଇଛନ୍ତି। ଦେଖୁଛ ଭିଡ଼ିଓ